ମହିଳା ସଂରକ୍ଷଣକୁ ନେଇ ବଢ଼ିଲା ବିବାଦ। ରାହୁଲଙ୍କ ଅଭିଭାଷଣ ପରେ ବିବାଦ, ଲୋକସଭାରେ ହଙ୍ଗାମା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମହିଳା ସଂରକ୍ଷଣକୁ ନେଇ ଅଭିଭାଷଣ ରଖିଛନ୍ତି, ଯାହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ମହିଳା ସଂରକ୍ଷଣ ବିଲ୍ ନେଇ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଥମେ ଏହା ମହିଳା ବିଲ୍ ନୁହେଁ। ଏହା ମହିଳା ସଶକ୍ତିକରଣ ସହିତ କୌଣସି ସମ୍ପର୍କ ନାହିଁ। ଏହା ଭାରତର ନିର୍ବାଚନୀ ମାନଚିତ୍ରକୁ ପରିବର୍ତ୍ତନ କରିବା ଏକ ପ୍ରୟାସ। ଆପଣ ଦକ୍ଷିଣ ଭାରତ, ଉତ୍ତର ପୂର୍ବ ରାଜ୍ୟ ଏବଂ ଛୋଟ ରାଜ୍ୟଗୁଡ଼ିକୁ କହିଛନ୍ତି ଯେ ବିଜେପିକୁ କ୍ଷମତାରେ ରଖିବା ପାଇଁ ଆମେ ଆପଣଙ୍କର ପ୍ରତିନିଧିତ୍ୱ ଛଡ଼ାଇ ନେବୁ। ଏହା ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପଠାରୁ କମ୍ ନୁହେଁ ଏବଂ ଆମେ ଆପଣଙ୍କୁ ଏହା କରିବାକୁ ଦେବୁ ନାହିଁ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ଏହା ସତ୍ୟ ଯେ ଯାଦୁକରମାନେ ଧରା ପଡ଼ିଯାନ୍ତି। ବାଲାକୋଟ ଯାଦୁକରମାନେ, ବିମୁଦ୍ରୀକରଣ ଯାଦୁକରମାନେ, ଅପରେସନ ସିନ୍ଦୁର ଯାଦୁକରମାନେ ଧରା ପଡ଼ିଯାନ୍ତି। ରାହୁଲ ଗାନ୍ଧୀଙ୍କର ଏହି ବୟାନ ଲୋକସଭାରେ ଏକ ବଡ଼ ହଙ୍ଗାମା ସୃଷ୍ଟି କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କିରଣ ରିଜିଜୁ ସମେତ ଅନେକ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନିନ୍ଦା କରିଛନ୍ତି। ରାହୁଲ ଗାନ୍ଧୀଙ୍କ ବୟାନ ଉପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁ ପ୍ରକାର ଶବ୍ଦ ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେତେ ନିନ୍ଦା କଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ। ଏହି ଦେଶର ଲୋକମାନେ ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ ଏବଂ ଆମ ଦଳକୁ ଏତେ ଶକ୍ତି ଦେଇଥିଲେ, ଯେଉଁଥିପାଇଁ ସେ ପ୍ରଧାନମନ୍ତ୍ରୀ ହେଉଥିଲେ। ତାଙ୍କୁ ବାରମ୍ବାର ଯାଦୁକର ବୋଲି କହି ସେ କୌଣସି ବ୍ୟକ୍ତି ବିଶେଷକୁ ଅପମାନିତ କରୁନାହାନ୍ତି, ବରଂ ଦେଶର ଜନସାଧାରଣଙ୍କୁ ଅପମାନିତ କରୁଛନ୍ତି। ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ସେ ଯେଉଁ ଶବ୍ଦ ବ୍ୟବହାର କରିଥିଲେ, ତା ଗୃହର କାର୍ଯ୍ୟଧାରାରୁ ବାହାର କରିଦିଆଯାଉ ଏବଂ ରାହୁଲ ଗାନ୍ଧୀ ଦେଶବାସୀଙ୍କ ନିକଟରେ କ୍ଷମା ମାଗିବା ଉଚିତ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।